ଆଜ୍ଞା ଜୟ ଜଗନ୍ନାଥ। ମୁଁ ଡକ୍ଟର ହବାରି ମୁଁ ରୁଚିଆ ମାର୍କେଟ ଗୋଟେ ଗ୍ୟାରେଜ କରୁଛି। ମୋର ଆଣ୍ଠୁର ପ୍ରୋବ୍ଲେମ୍ ଥିଲା। ମୁଁ ଏମ୍ସରେ ଦେଖେଇଛି, ସମୟରେ ଦେଖେଇଛି, କଟକରେ ବି ଦେଖେଇଛି। ସମସ୍ତେ କହିଲେ ଅପରେସନ୍ ହେବ। 3 ବର୍ଷ ଦୌଡ଼ି ଦୌଡ଼ି ବହୁତ ପଇସା ବି ଖର୍ଚ୍ଚ କରିଦେଇଛି, କିନ୍ତୁ ମୋ ଆଣ୍ଠୁ ସକ୍ସେସ୍ ହେଇପାରିଲାନି। ମୁଁ ଜଣଠୁ ଶୁଣିଲି ଲିଙ୍ଗରାଜ ହେଲ୍ଥ କେୟାର ପଞ୍ଚକର୍ମ ସବୁ ହେଉଛି, ତେଣୁକରି ଲିଙ୍ଗରାଜ ହେଲ୍ଥ କେୟାର ଆସିକି ଡକ୍ଟରଙ୍କ ସହିତ ପରାମର୍ଶ କଲି। ପଞ୍ଚକର୍ମ କଲା ପରେ ଡକ୍ଟର ମୋତେ 21 ଦିନ ଟାଇମ୍ ଦେଲେ। 21 ଦିନ ଭିତରେ ମୋ ଆଣ୍ଠୁ ବର୍ତ୍ତମାନ 90% ଭଲ ହେଇଯାଇଛି। ତେଣୁକରି ଆପଣମାନଙ୍କ ଅନୁରୋଧ, ଆପଣମାନେ ଆସନ୍ତୁ ଲିଙ୍ଗରାଜ ହେଲ୍ଥ କେୟାର। ଲିଙ୍ଗରାଜ ହେଲ୍ଥ କେୟାରରେ ଡକ୍ଟରଙ୍କ ସହିତ ଟ୍ରିଟମେଣ୍ଟ ଦେଖନ୍ତୁ, ଚେଷ୍ଟା କରନ୍ତୁ, ଆପଣ ବି କ୍ଲିୟର ହେଇପାରିବେ। ରୁଚିଆ ମାର୍କେଟରେ ମୋର ଗୋଟେ ଗ୍ୟାରେଜ ଅଛି। ମୁଁ ବସିକି କାମ କରିପାରେନି କି ବସିକି ଖାଇପାରେନି। ମୁଁ ଏବେ ସୁସ୍ଥ ଅଛି ଆଜ୍ଞା। ଲିଙ୍ଗରାଜ ହେଲ୍ଥ କେୟାର ଆସନ୍ତୁ, ଆପଣ ସୁସ୍ଥ ହେଇବେ। ମୁଁ ବହୁତ କଷ୍ଟ କରିଛି ଆଜ୍ଞା, କ'ଣ କରିବି। ଭାଗ୍ୟଟା ଦୁଃଖୀ ଥିଲା, ଦୁଃଖୀ ରହିଯାଇଛି। ଏତେ ହସ୍ପିଟାଲ ଯାଇଛି, କେହି ଭଲ କରିପାରିନଥିଲେ। ନା ମୋ ଆଣ୍ଠୁ ଧରିବ, ନା ମୋ ପାଦ ଧରିବ, ଫୁଲି ଯାଇ ପାଦ। ମେଡିସିନ ରୋଲ ଖାଇଲେ ବି ଅଳ୍ପ ଦିନ ଖାଇଲି, ବହୁତ ପଇସା ଖର୍ଚ୍ଚ କରିଥିଲି, ମେଡିସିନ ସୁସ୍ଥ ହେଇପାରିଲି। ବହୁ ଡକ୍ଟର ଦେଖେଇଲି, ବହୁ ହସ୍ପିଟାଲରେ ଦେଖେଇଲି, ବହୁତ ପଇସା ବି ଖର୍ଚ୍ଚ କରିଥିଲି। ପିଲା ଛୁଆଙ୍କୁ ଦେଖି ପାରିଲିନି, ଘରେ ବସି ଖାଇପାରିଲିନି, ଟୁଲରେ ବସି ଖାଇଲି। ଜଣଠୁ ଶୁଣିଲି ଯେ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଲିଙ୍ଗରାଜ ହେଲ୍ଥ କେୟାର ଅଛି। ଦେଖେଇଲି, ଦେଖେଇଲା ପରେ ଡକ୍ଟରଙ୍କୁ ସେ ମୋତେ ଫାଷ୍ଟ ପାଦ ଫୁଲା ମେଡିସିନ ଦେଲେ। ପାଦ ଫୁଲା ମେଡିସିନ 15 ଦିନ ଖାଇଲା ପରେ ମୋ ପାଦ ଫୁଲା କମିଗଲା। ତାପରେ ଆଣ୍ଠୁ ପାଇଁ ଦେଲେ। ଆଣ୍ଠୁ ପାଇଁ ଦେଲା ପରେ ମୋ ଆଣ୍ଠୁ ବର୍ତ୍ତମାନ ସୁସ୍ଥ ହେଇଗଲା। ତାପରେ ମୁଁ ବସିକି ଖାଇପାରିଲି, ମୋ ଦୋକାନରେ ବି କାମ କରିପାରିଲି। ସେତେବେଳେ ଏମିତି ପରିସ୍ଥିତି ହେଇଗଲା, ମୋର ଗୋଟେ ପୁଅ ଗୋଟେ ଝିଅ, ପାଠ ପଢକୁ ଯାଇ ପରିସ୍ଥିତି ଏମିତି ହେଇଗଲା, ତା ସ୍କୁଲରେ ପଇସା ଦେବାକୁ ବାହାର କମିଗଲା, ପଇସା ବି ଦେଇପାରିଲିନି। ଡକ୍ଟର ମାନେ ଫିସ୍ ଦେଇକି ଏତେ ପଇସା କମେଇଲି, ସବୁ ସରିଗଲା ମୋ ପାଖରେ। ଆଉ କ'ଣ ତାଙ୍କୁ ଦେବି ପଇସା, ସ୍କୁଲରେ ଖର୍ଚ୍ଚ ଦେବି। ଆପଣମାନଙ୍କୁ ଅନୁରୋଧ ମୋର ଗୋଟିଏ, ଆପଣମାନେ ଆସନ୍ତୁ ଲିଙ୍ଗରାଜ ହେଲ୍ଥ କେୟାର, ବରମୁଣ୍ଡା ବସଷ୍ଟାଣ୍ଡ ସାଇଡ୍। ଆପଣମାନେ ସୁସ୍ଥ ହେବେ। ଆପଣଙ୍କର ଜୀବନ ଆପଣ ହାତରେ। ହସ୍ପିଟାଲ ନଯାଇ ଆପଣ ଲିଙ୍ଗରାଜ ହେଲ୍ଥ କେୟାର ଆସନ୍ତୁ ଆଜ୍ଞା, ଆପଣ ଜୀବନ ଆପଣ ହାତରେ। ମୁଁ କେତେ କଷ୍ଟ ଭୋଗିଛି ସେଟା ମୋ ମିସେସ୍ କହିବା ଆଜ୍ଞା। ଆଜ୍ଞା, ଆଜି ଯଦି ମୋ ସ୍ୱାମୀ ସୁସ୍ଥ ଅଛନ୍ତି, ସେ କେବଳ ସେ ଲିଙ୍ଗରାଜ ହେଲ୍ଥ କେୟାର ପାଇଁ। ତାଙ୍କର ବର୍ଷ ତଳେ ପାଦ ଆଣ୍ଠୁ ଗଣ୍ଠି ଯେଉଁ ଭଳିଆ ଫୁଲୁଥିଲା, ବିନ୍ଧା ଛିଟିକା ହେଉଥିଲା, ସେ ବସି ଉଠି ପାରୁନଥିଲେ। ଦୋକାନରେ ଆମର ଗୋଟେ ଗ୍ୟାରେଜ ଅଛି, ଦୋକାନରେ ବସି କାମ କରିପାରୁନଥିଲେ। ବହୁତ କଷ୍ଟରେ ଆମେ ଚଳୁଥିଲୁ। ଏବେ ସିଏ ସେଇ ହେଲ୍ଥ କେୟାର ଯାଇକି ସେଇଠି ଲିଙ୍ଗରାଜ ହେଲ୍ଥ କେୟାରରେ ସୁସ୍ଥ ହେଇଛନ୍ତି। ସେ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ତାଙ୍କର ଆଣ୍ଠୁ ହାତ ସବୁ ଭଲ ହେଇଯାଇଛି। ଏବେ ଆପଣମାନେ ବି ଏଠି ସେଠି ନ ଯାଇ ଏଇ ହେଲ୍ଥ କେୟାରକୁ ଆସିକି ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଦେଖନ୍ତୁ କେତେ ଜଲ୍ଦି ସୁସ୍ଥ ହେଇଯିବେ। ନମସ୍କାର ଆଜ୍ଞା। ହଁ, ଲିଙ୍ଗରାଜ ହେଲ୍ଥ କେୟାର ଏଇଟା ଗୋଟେ ଏମିତି ଏକ ହେଲ୍ଥ କେୟାର ଯୋଉଠିକି ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଉଛି। ଆପଣମାନେ ବି ଲିଙ୍ଗରାଜ ହେଲ୍ଥ କେୟାର ଆସନ୍ତୁ ଓ ସୁସ୍ଥ ହେଇ ଘରକୁ ଫେରନ୍ତୁ। ଦେଖନ୍ତୁ, ମୋ ବାବା ଏତେ ଅସୁସ୍ଥ ଥିଲେ, ତାଙ୍କ ଆଣ୍ଠୁ ଗଣ୍ଠି ବହୁତ ଜୋରରେ ବିନ୍ଧୁଥିଲା। ସିଏ ତାଙ୍କୁ କୋଉ ବି ହସ୍ପିଟାଲର ମେଡିସିନ କାମ ଦଉନଥିଲା। ସିଏ ଏତେ ହସ୍ପିଟାଲ ବୁଲୁଥିଲେ, ବୁଲି ବୁଲି ଥକି ଯାଉଥିଲେ ପଛେ, କିନ୍ତୁ ତାଙ୍କର କୋଉ ହସ୍ପିଟାଲର ମେଡିସିନ କାମ ଦଉନଥିଲା।
सी जितेबाला लिंगराज हेल्थ केयर को गले लिंगराज हेल्थ केयर मेडिसिन लिंगराज हेल्थ केयर डॉक्टर मेडिसिन बहुत सुस्थ कराई सी एबे बहुत सुस्थ अच्छा बाबा बहुत सुस्थ। आज मो बाबा लिंगराज हेल्थ केयर जाइकी सुस्थ अछंती। आपण मानकर जदि भी किछि आंटुगंटी रोग होउची ताहले आपण लिंगराज हेल्थ केयर जानतु आउ सेठी सुस्थ हेकी फेरंतु। बाबा एबे भी सुस्थ